ଧୁବୁରୀ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ଗ୍ରାମର ଯୁବ ଚାଷୀ ମାନସ ପ୍ରଧାନ ବିଗତ 37 ବର୍ଷ ଧରି କରିଆସୁଛନ୍ତି ଚାଷ। 1995 ଅଳ୍ପ କିଛି କୁକୁଡ଼ା ପାଳନରୁ ସେ ଆରମ୍ଭ କରିଥିବା ବୃତ୍ତି ଆଜି ତାଙ୍କୁ ପେସାଦାର କରାଇଛି। ଅଳ୍ପ ଅଳ୍ପ ମିଶାଇ ଏବେ ସେ 5 ଏକର ଜମିରେ ସମନ୍ୱିତ ଚାଷକୁ ଜୀବିକାର ମାଧ୍ୟମ କରିଛନ୍ତି। ପାରମ୍ପରିକ ଧାନ ଚାଷ ସହିତ ବିଭିନ୍ନ ପ୍ରକାରର ପନିପରିବା, ଉଦ୍ୟାନ କୃଷି, ମହୁ ଚାଷ ଓ କୁକୁଡ଼ା ଫାର୍ମ କରି ବାର୍ଷିକ ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ମାନସ କୁହନ୍ତି ପ୍ରଥମେ ସେ କୁକୁଡ଼ା ଚାଷ କରୁଥିଲେ, ଏବେ କରୁଛନ୍ତି 20 ପ୍ରକାର ପରିବା ଚାଷ ସାଙ୍ଗକୁ ବାକ୍ସରେ ମହୁ ଚାଷ। 2 ବର୍ଷ ତଳୁ ଆରମ୍ଭ ହୋଇଥିବା ମହୁ ଚାଷ ଆଗକୁ ଆହୁରି ବଢ଼ିବ। ଗତ ବର୍ଷ ସେ 15 କେଜି ମହୁ ଅମଳ କରିଥିବା କହିଛନ୍ତି। ଚାକିରି ଫାକିରି ପଥରେ ଗୁଡ଼େଇବା ଅପେକ୍ଷା ନିଜେ ସ୍ୱାଧୀନ ଅନୁସାରେ କରୁଛୁ, ଆଉ ଆମେ ଖାଇବା ସହିତ ଆମେ 100 ଲୋକକୁ ବି କିଛି ଦେଇପାରୁଛୁ ପରିବା, ଆଉ 5 ଜଣ ବି ଖଟେଇ ପାରୁଛୁ, ଲାଗିକିରି ସବୁ ଜିନିଷ ଚଲେଇଛୁ ଆଉ। 5 ଏକର ଜାଗାରେ ଚାଷ କରିଛୁ, 5 ଏକର ଲାଗିଛି ପୋଟଳ ଲାଗିଛି, କଲରା ଲାଗିଛି, ଏଠି ନାଉ ଲାଗିଛି, କଦଳୀ ଲାଗିଛି, ବାଇଗଣ ଲାଗିଛି, ଲଙ୍କା ଲାଗିଛି। ମାନସଙ୍କ କ୍ଷେତରେ ଏବେ ଜାତି ଜାତିକା ଫସଲ ଲାଗିଛି, ଲଙ୍କା ବାଇଗଣ ଭେଣ୍ଡି ସାଙ୍ଗକୁ କଦଳୀ ଆଉ କଲରା। ଆମ୍ବ ଓ କଦଳୀ ଭଳି ଉଦ୍ୟାନ କୃଷି ସାଙ୍ଗକୁ ମହୁ ଚାଷ, ଗୋପାଳନ ଓ କୁକୁଡ଼ା ଫାର୍ମ ପରିଚାଳନା କରୁଛନ୍ତି ମାନସ ଓ ତାଙ୍କ ସାନ ଭାଇ ସନ୍ତୋଷ। ଏସବୁ କାମକୁ ସମ୍ପାଦନ ପାଇଁ ଦୈନିକ 4-5 ଜଣ ଶ୍ରମିକଙ୍କୁ ନିୟୋଜନ କରାଯାଉଥିବା ସନ୍ତୋଷ କହିଛନ୍ତି। ଏଠାରେ 12-15 କ୍ୱିଣ୍ଟାଲ ବାଇଗଣ, 1500 ଖଣ୍ଡରୁ ଅଧିକ ଲାଉ, ବାର୍ଷିକ 2.5 ଲକ୍ଷ ଟଙ୍କାର କଦଳୀ ସହିତ ନିଜର ଖାଦ୍ୟ ପାଇଁ ରଖିବା ପରେ 50,000 ଟଙ୍କାର ଧାନ ବିକ୍ରି ହେଉଛି ବୋଲି ସେ ଦର୍ଶାନ୍ତି। ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକ ଶରତ ପଟ୍ଟନାୟକ କୁହନ୍ତି ମାନସ ଜଣେ ସଫଳ ଚାଷୀ, ତାଙ୍କଠାରୁ ପରିବା ନେଇ 150 ଛୋଟ ବେପାରୀ ନିଜର ଜୀବିକା କରିଥାନ୍ତି। ସେପଟେ ମହୁ ବି ଚାଷ ଚାଲିଛି, ଅମୃତଭଣ୍ଡା ଲାଗିଛି, ସେ ଆମର ଫାର୍ମ କୁକୁଡ଼ା ଫାର୍ମ ବି 22-23 ବର୍ଷ ଚାଲିଲାଣି, ଆମେ କୌଣସି ସହାୟତା ନ ହୋଇକି ଆମେ ନିଜେ ବି କରିଚାଲିଛୁ ଆଉ। ବାଇଗଣ 12-14-15 କ୍ୱିଣ୍ଟାଲ ବାହାରୁଛି ପର ସପ୍ତାହକୁ, ଆଉ ଲାଉ ବାହାରୁଛି 1500-1700 ପିସ୍ ବର୍ଷକୁ, କଦଳୀ 2 ଲକ୍ଷ 2.5 ଲକ୍ଷ 3 ଲକ୍ଷ ବିକ୍ରି ହେଉଛି, ଆମ୍ବ ବର୍ଷକୁ 1.5 ଲକ୍ଷ 2 ଲକ୍ଷ ବିକ୍ରି ହେଉଛି। 5 ଏକର ଜାଗା ଭିତରେ ସେ ତାଙ୍କର ଛୋଟିଆ ପାୱାର ଟିଲର ଧରି ଚାଷ କରନ୍ତି, ଆଉ ବିଭିନ୍ନ ପ୍ରକାର ହଳଦୀ ଚାଷ, ଲେମ୍ବୁ ବଗିଚା ମଧ୍ୟ କରିଛନ୍ତି, ଏପରିକି ସେ ସାପ୍ତାହିକ ହାଟରେ ମଧ୍ୟ 150 ଲୋକଙ୍କୁ ପ୍ରତିପୋଷଣ କଲା ଭଳିଆ ପନିପରିବା ମଧ୍ୟ ଚାଷ କରିଛନ୍ତି। ବର୍ତ୍ତମାନର ଯୁବପିଢ଼ି କୃଷିରୁ ମୁହଁ ଫେରାଇ ନେଉଥିବା ବେଳେ ମାନସ ଓ ସନ୍ତୋଷଙ୍କ ପ୍ରୟାସ ଅନେକ ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଜୀବିକା ଦେଇଛି। ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।